महाविष्णु पुराण द्वादश अध्याय ध्रुवर विष्णु आराधना ओ वर लाभ। पराशर उवाच विष्णु परायण ध्रुव भोल विष्णु ध्याने निज माता सुनीति को न देखे नयने ध्यान भग्न अर्थे माया सुनीति कहई ध्रुवर आगे माया रे विलाप करई ଯାହାକୁ ସାହା ଅଛନ୍ତି ଶ୍ରୀହରିର ଥାଙ୍ଗ କରିପାରେ କେବା ତାର ଯୋଗ ଧ୍ୟାନ ଭଙ୍ଗ ଏକନିଷ୍ଠା କରି ଧ୍ରୁବ ମଗ୍ନ ବିଷ୍ଣୁ ଧ୍ୟାନେ ସମର୍ପିଛି ମନ ପ୍ରାଣ ଶ୍ରୀପଦ ନଳିନେ ଧ୍ୟାନ ମାର୍ଗେ ଦିବ୍ୟ ରୂପ ଦର୍ଶନ କରୁଛି ତପ କ୍ଲେଶ କେଉଁ ପରି ନ ଜାଣେ ସେ କିଛି ଏକାଳେ ମାୟା ସୁନୀତି କାନ୍ଦ କାନ୍ଦ ହୋଇ ବାଳକ ଧ୍ରୁବକୁ ତ୍ରସ୍ତେ କହଇ ଡରାଇ ବାପରେ ଏଠାରେ ଛନ୍ତି ଭୀଷଣ ରାକ୍ଷସେ ତୋ ଆଡ଼କୁ ଆସୁଛନ୍ତି ଭୟଙ୍କର ବେଶେ ଧରିଛନ୍ତି ସର୍ବକରେ ନାନା ଅସ୍ତ୍ରମାନ ମୋର କୋଳକୁ ପଳାଇ ଆସ ତୁ ବହନ ତଥାପି ଧ୍ରୁବର ଧ୍ୟାନ ଭଗ୍ନ ନ ହୋଇଲା ମାୟା ସୁନୀତି ସେଠାରୁ ପଳାଇଣ ଗଲା ଘୋର ତପସ୍ୟାରେ ରତ ସେ ବାଳକ ଭକ୍ତ ବିଷ୍ଣୁ ପାଦ ପଦ୍ମ ଧ୍ୟାନେ ଅଛି ଅନୁରକ୍ତ ଅନ୍ତର୍ଯ୍ୟାମୀ ନାଥ ଯେଣୁ ସାହା ହୋଇଛନ୍ତି ତେଣୁ ତା ମନରେ ତିଳେ ନାହିଁ ଭୟ ଭ୍ରାନ୍ତି ନଟଳଇ ଦୃଢ଼ ବ୍ରତ ନୁହେଁ ମତି ଛିନ୍ନ ଧ୍ୟାନେ ଅପୂର୍ବ ମୂର୍ତ୍ତି ସେ କରୁଛି ଦର୍ଶନ କେବଳ ଏକାଗ୍ର ଚିତ୍ତେ ମୁଦି ନେତ୍ର ବେନି ଏକନିଷ୍ଠେ ହୋଇଛି ସେ ଶ୍ରୀହରି ଭଜନି ସେ କାଳେ ବାଳକ ଭକ୍ତ ଆନନ୍ଦ ଜାପାଏ କି କହିବି ତୁମ୍ଭ ଆଗେ ଆହେ ମୁନିରାଏ ଜ୍ୱାଳାମାଳା କୂଳ ଦୈତ୍ୟ ତହୁଁ ପ୍ରବେଶିଲେ ଅସ୍ତ୍ର ଶସ୍ତ୍ର ଧରି ନାନା ମତେ ଡରାଇଲେ କାହିଁକି ଡରିବ ବା ହରିଙ୍କ ଭକତ ଇଷ୍ଟ ଦେବଙ୍କ ଭଜନେ ହୋଇଛି ସେ ରତ ସେ ରାଜକୁମାର ପାଶେ ପୁଣି ନିଶାଚରେ ପ୍ରବେଶିଲେ ଆସିରେ ରେ କାର ଶବଦରେ କେବଲେ ପିଲାଟିକି ଖାଇଦେବା ଭାଇ ବଡ଼ ସୁଆଦ ଲାଗିବ ପାଟିକି ଯେହି କେବଲେ ରାଜପୁଅ କଅଁଳିଆ ବଡ଼ ମୂଳା ଭଳିଆ ଚୋବାଇ ଦେବା ହାଡ଼ ଗୋଡ଼ କେବଲେ ହାର କତ ଲାଗିବ ମଧୁର ବାଣ୍ଟି ପିଇବା ସମସ୍ତେ ଧରି ବେଗେ ମାର ଏହିପରି ନିଶାଚରେ କୁହାକୁହି ହେଲେ ପ୍ରଦୀପ୍ତ ଅସ୍ତ୍ର ତା ଆଗେ କ୍ରୋଧେ ବୁଲାଇଲେ ଅତି ଭୀଷଣ ଆକାର କଲେ ଉଗ୍ରନାଦ ଧରା ପରେ ଦମ ଦମ କଚାଳିଣ ପାଦ ଯୋଗଯୁକ୍ତ ଧ୍ରୁବ ମନେ ଦେବା ପାଇଁ କ୍ଲେଶ ତହିଁ କେତେ ଉପଦ୍ରବ କଲେ ସେ ରାକ୍ଷସ ଜ୍ୱାଳାମୁଖେ ଶିବାଗଣ ହୋଇରଣ ଭଣ ଧ୍ରୁବର ଚାରି ପାଖରେ କରନ୍ତି ଭ୍ରମଣ ପରସ୍ପରେ ନିଶାଚରେ ହନ୍ତି ଡକାଡକି ଚାଲରେ ଭକ୍ଷିବା ୟାକୁ କ୍ରୋଧ ଉପେକ୍ଷି କାର ସିଂହ ମୁଖ କାର ଓଟ ପରି ମୁଖ କାର ବ୍ୟାଘ୍ର ପରି କାର ଅଟଇ ଭଲୁକ କାହା ମୁଖ ଦିଶୁଅଛି ମକର ପରାଏ ଶୃଗାଳ ମୁଖାକେ ଦୈତ୍ୟ ଦାନ୍ତକୁ ଦେଖାଏ ଏମନ୍ତେ ନାନା ବିକୃତ ମୁଖ ତାହାଙ୍କର ବିସ୍ତାରିଣ ଘନ ଘନ ଭୀଷଣ ଆକାର ଧ୍ରୁବକୁ ଭୟ ଦେଖାଇ ଘୋର ନାଦ କଲେ ମୁଁ ଆଗ ଖାଇବି ବୋଲି ବାଦ ଲଗାଇଲେ ବିକଟ ରୂପ ବଦନ ଅତି ଭୟଙ୍କର ମେଘ ଘଡ଼ଘଡ଼ି ପରି କରନ୍ତି ଚିତ୍କାର ତରବାରୀ କାହା ହସ୍ତେ କୁନ୍ତ କଡ଼ କଡ଼ ମଡ଼ ମଡ଼ ରଗଡ଼ନ୍ତି ଦାନ୍ତ ଯେତେ ମତେ ଡରାଇଲେ ସେ ରାକ୍ଷସ ଗଣେ ଯୋଗ ଧ୍ୟାନେ ଅଛି ଧ୍ରୁବ କିଛି ହିଁ ନ ଜାଣେ ଭୀଷଣ ଶବଦ କନେ ନ ଶୁଭଇ ତାର ଭୟଙ୍କର ରୂପ ମାନ ନ ଦେଖେ ନେତ୍ରର
ବାଧା ବିଘ୍ନ କଲେ ଯେତେ ଦୁଷ୍ଟ ଦୈତ୍ୟ ଗଣ, ସେମାନଙ୍କର ତା ସବୁ ହେଲା ଅକାରଣ। ଯେଣୁ ଶ୍ରୀ ବିଷ୍ଣୁଙ୍କ ପାଦେ ଆସକ୍ତ ଯାଚିତ, ତେଣୁ ତାହା ମନେ ଭ୍ରାନ୍ତି ନ ଲାଗେ କିଞ୍ଚିତ। ଏକାଗ୍ର ମନେ ଦର୍ଶନ କରେ ବିଷ୍ଣୁ ମୂର୍ତ୍ତି, ବିପଦ ବିଘ୍ନାଦି ସର୍ବ ନ ଯାଏ ତା କତି। ପରମାତ୍ମାରେ ଆତ୍ମାକୁ ସମର୍ପିଛି ଯେଉଁ, ଇହ ଜଗତର ଦୃଶ୍ୟ ଦେଖିବ ସେ କାହୁଁ। ତଦନ୍ତ ସମୟେ ମହା ଭୟ ଲିଭିଗଲା, ତିଳେ ହେଲେ ଧ୍ରୁବ ତପ ଭଙ୍ଗ ନ ହୋଇଲା। ସର୍ବଦେବତାଙ୍କ ମୁଖ ପଡ଼ିଗଲା କାଳି, କି କରିବା ବୋଲି ମନେ ମନେ ହେଲେ ଭାଳି। ଧ୍ରୁବର ଘୋର ତପସ୍ୟା ତାପେ ଅସମ୍ଭାଳ, ହୋଇ ଇନ୍ଦ୍ର ଆଦି କରି ଦେବତା ସକଳ। ଶରଣ ରକ୍ଷଣ ଦୟାମୟ ହରି ପାଦେ, ଏକାବେଳେ ଶରଣ ପଶିଲେ ଦେବ ବୃନ୍ଦେ। ଦେବାଉଚୁ ସର୍ବ ଅମର ମଣ୍ଡଳୀ ଏକ ମୁଖ ହୋଇ, ଜଣାଉଛୁ ଆହେ ଜଗନ୍ନାଥ ଭାବଗ୍ରାହୀ। ଶରଣ ରକ୍ଷଣ ଦେବ ଶ୍ରୀ ମଧୁସୂଦନ, ଦୀନବନ୍ଧୁ ଜନାର୍ଦ୍ଦନ ଦୂରତି ନାଶନ। ପତିତ ପାବନ ହରି ଅଗତିର ଗତି, ଭକତ ବତ୍ସଳ ଭାବ ଗ୍ରାହୀ ଶ୍ରୀପତି। ଦେବ ଦେବ ଜଗଦୀଶ ପ୍ରଭୁ ଅନ୍ତର୍ଯାମୀ, ଜଗତ ମୋହନ ଯୋଗେଶ୍ୱର ବିଶ୍ଵ ସ୍ୱାମୀ। ହେ ତ୍ରୈଲୋକ୍ୟ ଚିନ୍ତାମଣି ହେ ସର୍ବସାମନ୍ତ, ସର୍ବଶକ୍ତିମନ୍ତ ପ୍ରଭୁ ବୈକୁଣ୍ଠନାଥ। ଧ୍ରୁବ ତପେ ସନ୍ତାପିତ ଆମ୍ଭେ ସର୍ବେ ଦେବ, ଚରଣେ ଶରଣ ମାଗୁ ହେ ଦୀନ ବାନ୍ଧବ। ଆହେ ହରିଚନ୍ଦ୍ର କଳା ଯେହ୍ନେ ଦିନୁ ଦିନ, ବୃଦ୍ଧି ହୋଇ ଶେଷରେ ସେ ହୁଇ ସମ୍ପୂର୍ଣ୍ଣ। ତେସନ ଧ୍ରୁବ ତପରେ ଆହେ ଦୟାମୟ, ବୃଦ୍ଧି ପାଇବାରୁ ମନେ ଉପୁଜୁଛି ଭୟ। ଏହି ଯେ ଉତ୍ତାନ ପାଦ ରାଜାର କୁମର, ଘୋର ତପେ ଆମ୍ଭେ ମାନେ ହେଉଛୁ କାତର। ତେଣୁ କରି ଶ୍ରୀ ଚରଣେ ପଶିଲୁ ଶରଣ, ନବର୍ତ୍ତାଅ ତପସ୍ୟାରୁ ତାକୁ ନାରାୟଣ। ହେ ପରମ ଆତ୍ମା ପରମେଶ ଯଦୁପତି, ହେ ମଧୁସୂଦନ ହେ ମାଧବ ସୌମ୍ୟ ମୂର୍ତ୍ତି। ହେ ଗୋବିନ୍ଦ ଶଙ୍ଖ ଚକ୍ରଧାରୀ ଲକ୍ଷ୍ମୀକାନ୍ତ, ହେ ଅଖିଳ ବିଶ୍ୱପତି ମୁକୁନ୍ଦ ଶ୍ରୀମନ୍ତ। ହେ ପଦ୍ମ ପଳାଶ ନେତ୍ର ଭୁବନ ବିହାରୀ, ହେ ଦୀନ ବତ୍ସଳ ଆର୍ତ ତ୍ରାଣ ଦଇତ୍ୟାରୀ। ହେ ବୈକୁଣ୍ଠ ମଣ୍ଡନ ହେ ଦୁରିତ ଖଣ୍ଡନ, ହେ ପ୍ରଭୁ ଦୁଷ୍ଟ ଦମନ ବିଷ୍ଣୁ ଭଗବାନ। ହେ ନିତ୍ୟ ନୂତନ ସତ୍ୟ ସନାତନ ହରି, ହେ ଗର୍ଭଗଞ୍ଜନ ଶୁଣ ଆମ୍ଭର ଗୁହାରି। ଏ ବାଳକ ରାଜପୁତ୍ର ତପ ବଳିୟାର, କିଏ ବା ଘେନିବ ଇନ୍ଦ୍ରପଦ ସ୍ୱର୍ଗପୁର। ସୂର୍ଯ୍ୟପଦ ନେବ କିବା ନେବ ବ୍ରହ୍ମାପଦ, କିଏ ବା ଛଡ଼ାଇ ନେବ ତ୍ରିପୁର ସମ୍ପଦ। କିବା କୁବେର ପଦକୁ ଇଚ୍ଛା କରେ ଦେବ, କିଏ ବା ଚନ୍ଦ୍ର ପଦକୁ ଏ ଛଡ଼ାଇ ନେବ। କିବା ବରୁଣ ପଦକୁ ଅଭିଳାଷ କରେ, ଜାଣି ନ ପାରୁଛୁ କିଛି ସକଳ ମରେ। ଏଣୁ କରି ଜଣାଉଛୁ ଅଭୟ ଚରଣେ, ସଦୟ ହୁଅ ହେ ପ୍ରଭୁ ଏବେ ଦେବଗଣେ। ଆମ୍ଭ ହୃଦୟକୁ ଧ୍ରୁବ ତବ ଶୂଳ ହେଲା, ସର୍ବଦେବଙ୍କ ଶରୀରେ ଭୟ ଉପୁଜିଲା। କେ ଜାଣି ସେ ନେବା ପାଇଁ କାହା ଅଧିକାର, ଏ ଘୋର ତପ କରୁଛି ଆହେ ବିଶ୍ୱେଶ୍ୱର। ନିବୃତ୍ତ କରାନ୍ତୁ ପ୍ରଭୁ ଧ୍ରୁବକୁ ତପରୁ, ସମସ୍ତ ଦେବଙ୍କୁ ମୁକ୍ତି କରନ୍ତୁ ଭୟରୁ। ଶ୍ରୀ ଭଗବାନ ଉବାଚ, ଦରହାସେ ବୋଲୁଛନ୍ତି କମଳାର ମଣ, କାତର ନ ହୁଅ ଏତେ ଆହେ ଦେବଗଣ। ସ୍ଥିର ହୁଅ ହେ ବାସବ ନ ହୁଅ ବିକଳ, ହେ ସୂର୍ଯ୍ୟ ଦେବତା ତୁମ୍ଭେ ମୁଞ୍ଚହୀନ ବଳ। ହେ ବରୁଣ କର ମନୁ ଭୟ ବରଜନ, ହେ କୁବେର କାହିଁ ପାଇଁ ହେଉଛ ଉଚ୍ଛନ୍ନ। ଇଚ୍ଛା କରୁନାହିଁ ଧ୍ରୁବ କାହା ଅଧିକାର, ତୁମ୍ଭର ଏ ପଦ ସବୁ ମଣଇ ସେ ଛାର। ହେ ଦେବେ ଧ୍ରୁବର ଯାହା ଅଛି ଅଭିଳାଷ, ଦିବ୍ୟବର ଦେଇ ତାକୁ କରିବି ମୁଁ ତୋଷ।
जही पाई मने दुखी मो भकत ध्रुव सफल करिबी ताहा आहे सर्वदेव किछि ही आशंका तुम्भे कर नाही मने आनंदरे चली जाओ जे जहार स्थाने सकल संशय तुम्भे माने परिहर शत्रुपण साधु नाही ध्रुव जे कहार जही किसे तप साधे बालक तनय तार मन वांछा पूर्ण करिबी निश्चय पापहीन ध्रुव मोर परम भकत तुम्भ मानकर शत्रु नुहे कदाचित हे अमरे तुम्भे सिना थरुछ भୟରେ एथु जाई रुह सर्वे जे जहार घरे भक्त मोहर जीवन मु भक्तर धन एणु ध्रुवर दुरित करिबी मोचन अखंड सुख संपद ताकु मु देबई जाहार ताहार पिता केबे देई नाही पाई नाही जाहा तुम्भे अमर निकर बालक भक्त ध्रुव को देबी मुसे बर निर्भय मानसे देबे जाओ यथा स्थाने अकारणे आशंका न पाओ हे मने पराशर उवाच देवगणଙ୍କୁ एपरि बोधि दयामय कहन्ते मंजु भारती करि अनुग्रह अभय पाद पद्मरे करि नमस्कार जय शब्द उच्चारी नारायणंकर मनरु भय निबारी होइण आनंद आपणा पुरकु चली गले देव वृंद एथु अन्ते दयामय भक्त प्राण बंधु दुरित नाशन आर्त त्राण कृपा सिंधु शरण वत्सल अंतर्जामी देव हरि चारि भुजे शंख चक्र गदा पद्म धरी त्रैलोक्य मोहन वेश सुप्रसन्न होई प्रकाश हेले भकत सन्निधाने जाई श्री भगवान उवाच बोइले मधुर स्वरे प्रभु चिंतामणि हे ध्रुव तु तप बळे नेलु मते किणी अशेष कल्याण हेउ तोहर रे बत्स मना कलु घोर तपे मन करी सोछ अति तुष्टे तोते इष्ट बर देबा लागी सम्मुखरे उपस्थित होई अनुरागी आहे सुब्रत बालक भक्त शिरोमणि जाहा इच्छा मागवर देबई ए क्षणी इंद्रिय निरोध चित्तम पदे अर्पिलु सर्वबाधा विघ्न कुतु अतिक्रम कलु घोर तप करी क्लेश सहिलु जादे साधि नाही केही तप तो परी केबे से कारण मुहि आसी पासे उभा हेली सुप्रसन्न होई बर जाची देवी बोली मो रूप दर्शन कर नयन फिटाई आउ तपस्या रे तोर प्रयोजन नाही पराशर उवाच हे मैत्रेय श्रीहरिଙ୍କ आज्ञा कने शुणी नयन जुगल ध्रुव फेडिला तक्षणी जेउ रूप गोटी देखिथिला ध्यान बळे दर्शन कला से रूप बाह्य बेनी डोळे सम्मुखे देखिला भक्त वत्सल गोविंद इंद्र नीलमणि कांति श्री सच्चिदानंद शंख चक्र गदा सांग चतुर्भुज सोहे मस्तके रत्न किरीटी जन मन मोहे श्रीवत्सर चिन्ह बक्षे कौस्तुभ भूषण आजानुलंबित वनमाला सुघटन भोजे रतन बलय कंकण विराजे प्रभुंकर कांति कोटि सूर्य तेज गंजे कंधे सुवर्ण उतरी दिशे शोभावन परिधान पीतवास भुवन मोहन श्रीपयर जुगल रे ऋणित नूपुर रत्न मेखला कटीरे अति मनोहर त्रैलोक्य सुंदर मूर्ति दर्शन करी
ପାଦ ପଦ୍ମରେ ପଡ଼ିଲା ବୋଲି ହରି ହରି। ପୁଲକେ ଧ୍ରୁବ ରଙ୍ଗ ରୋମାଞ୍ଚିତ ହେଲା, ଦର୍ଶନ ମାତ୍ରେ ସ୍ତବେ ଉଦ୍ଯୋଗ ହୋଇଲା। ବିଚାରିଲା ଶିଶୁ ଭକ୍ତ ଆପଣା ମନରେ, ସ୍ତୁତି କରନ୍ତି ପ୍ରଭୁଙ୍କୁ କେବଳ ପ୍ରକାରେ। କେଉଁ ନାମ ଉଚ୍ଚାରଣ କରିବି ଯେ ମୁହିଁ, ଭକ୍ତ ବନ୍ଧୁଙ୍କୁ କେବଳ ଉପମା ଦେବଇଁ। ସହଜେ ବାଳୁତ ମୁହିଁ ଅତ୍ୟନ୍ତ ଜ୍ଞାନ, ଅନୁପମ ମୂରତିଙ୍କି ବନିବି କେଶନ। ଏହିପରି ଧ୍ରୁବ ନିଜ ମନେ ଚିନ୍ତା କଲା, ବୈକୁଣ୍ଠନାଥଙ୍କ ସ୍ତବେ ମନ ବଳାଇଲା। ଧ୍ରୁବ ଉବାଚ ଦରଟି ବଚନେ ଧ୍ରୁବ ବିନୟରେ କହେ, ଆନନ୍ଦାଶ୍ରୁ ନୟନରୁ ଝର ଝର ବହେ। ଭାବେ ଗଦ ଗଦ ହୋଇ ଯୋଡ଼ିବେନି ପାଣି, ପବିତ୍ର ହୃଦୟ ପ୍ରେମ ଭକ୍ତି ଧନ ଘେନି। ବୋଲେ ମୋର ତପସ୍ୟାରେ ତୁଷ୍ଟ ତୁମ୍ଭେ ଯେବେ, ଆଗେ ଏହି ବର ଗୋଟି ଦିଅ ମୋତେ ତେବେ। ତବ ସ୍ତବେ ହେଉ ମୋର ପୂର୍ଣ୍ଣ ଅଭିଳାଷ, ଗାଇବି ମଧୁର ଗୀତ ତବ ଗୁଣ ଯଶ। आहे ଅନ୍ତର୍ଯ୍ୟାମୀ ସ୍ୱାମୀ ଅଗତିର ଗତି, ତୁମ୍ଭର ମହିମା ହର ବ୍ରହ୍ମା ନ ଜାଣନ୍ତି। ମୁଁ ବାଳକ ହୀନ ମତି ଅବୋଧ ଜ୍ଞାନ, ସେ ମହିମା ଜାଣିବି ବା କାହୁଁ ଜନାର୍ଦ୍ଦନ। ଯେପରି ସ୍ତୁତି କରିବି ପ୍ରେମ ଭକ୍ତି ଭରେ, ସେ ଆଜ୍ଞା ପ୍ରଦାନ କର ପ୍ରସନ୍ନ ଚିତ୍ତରେ। ପରାଶର ଉବାଚ आहे ମୈତ୍ରେୟ ଧ୍ରୁବ କହନ୍ତେ ପରି, ଶଙ୍ଖ ଅଗ୍ରେ ତା ମସ୍ତକ ସ୍ପର୍ଶି ଦଇତ୍ୟାରି। ଧ୍ରୁବ ଆଗେ ଉଭା ହେଲେ ଭକତ ଜୀବନ, ଦିବ୍ୟ ମୂର୍ତ୍ତି ଧରିଛନ୍ତି ଜଗତ ମୋହନ। ଯେବଣ ନୃପତି ପୁତ୍ର ନମି ବାରମ୍ବାର, ଚାରୁ କଣ୍ଠେ ସ୍ତବ ଆରମ୍ଭିଲା ଚମତ୍କାର। ଧ୍ରୁବ ଉବାଚ ଆନନ୍ଦ ଗଦଗଦେ କାନ୍ଦି କହେ ଧ୍ରୁବ ଏହା, ତୁମ୍ଭେ କିବା ସେହି ହରି ଦେବ ଚଉବାହା। ତୁମ୍ଭେ କି ସେ ଲୀଳାମୟ ଦୁଃଖୀ ଜନ ବନ୍ଧୁ, ତୁମ୍ଭେ କି ସେ ଜଗଦୀଶ ପ୍ରଭୁ କୃପା ସିନ୍ଧୁ। ତୁମ୍ଭେ କି ସେ ଭକତ ବତ୍ସଳ ଚିନ୍ତାମଣି, ତୁମ୍ଭେ କି ସେହି ସର୍ବଦେବଙ୍କ ଯେ ଅଗ୍ରଣୀ। ତୁମ୍ଭେ ପରା ଅଟ ପ୍ରଭୁ ବୈକୁଣ୍ଠନାଥ, ତୁମ୍ଭେ ପରା ମୋ ହୃଦୟ ବିହାରୀ ଅଚ୍ୟୁତ। ଜୟ ଭୁବନ ମୋହନ ସୁନ୍ଦର ମୂରତି, ଜୟ ନବଘନ ଶ୍ୟାମ ଅଗତିର ଗତି। ନମ ନମ ନାରାୟଣ ନମ ଭଗବାନ, ନମ ଭଗବତେ ବାସୁଦେବ ଜନାର୍ଦ୍ଦନ। ବନ୍ଦୟ ଭୟ ପାଦେ आहे ବିଶ୍ୱପତି, କୋଟି କୋଟି ବାର ଘେନ ମୋହର ପ୍ରଣତି। ଯାହାଠାରୁ ଉତ୍ପନ୍ନ ପଞ୍ଚମହାଭୂତ, ବୁଦ୍ଧିମନ ଇନ୍ଦ୍ରିୟାଦି ଯାଠାରୁ ସମ୍ଭୂତ। ଅହଙ୍କାର ଭୂତ ଆଦି ଯେ ଆଦି ପ୍ରକୃତି, ପ୍ରଣତି ହେଉଛି ଯାହା ସ୍ୱରୂପ ତା ପ୍ରତି। ତା ସ୍ୱରୂପ ଶୁଦ୍ଧ ସୂକ୍ଷ୍ମ ଜଗତେ ବ୍ୟାପିଛି, ସେ ଗୁଣବନ୍ତ ପୁରୁଷେ ମୁହିଁ ପ୍ରାଣ ମୂର୍ଚ୍ଛି। ଯେଉଁ ପରାତ୍ପର ହରି ସକଳଙ୍କ ସାକ୍ଷୀ, ତାଙ୍କ ପାଦେ ମନ ପ୍ରାଣ ଦେଇଛି ମୁଁ ବିକି। ଶୁଦ୍ଧ ସତ୍ୱ ବିଗ୍ରହ ହେ ଦେବ ପରମେଶ, ବିଶ୍ୱମ୍ଭର ବିଶ୍ୱମୟ ବିଶ୍ୱକର୍ତ୍ତା ଈଶ। କୋଟି ବ୍ରହ୍ମାଣ୍ଡ ବିଧାତା ବିରାଟ ମୂରତି, ସ୍ଥାବର ଜଙ୍ଗମ ଆଦି ତୋ ଅଙ୍ଗରେ ସ୍ଥିତି। ସହସ୍ରେ ମସ୍ତକ ତୋର ଜଗତ ଜୀବନ, କି ବର୍ଣ୍ଣିବି ତୋର ରୂପ ପତିତ ପାବନ। ଏ ସଂସାର ଅଟେ ପ୍ରଭୁ ତୋର ଖେଳ ଘର, ତୋଠାରୁ ଜନମ ସର୍ବେ ତୁହି ମୂଳାଧାର। ହେ ପଦ୍ମ ପଳାଶ ନେତ୍ର ହେ ବିଶ୍ୱପାଳକ,
କି ସ୍ତୁତି କରିବି ମୁଁ ତ ଅଜ୍ଞାନ ବାଳକ। ତବ ତତ୍ଵ କି ଜାଣେ ମୁଁ ହେ ମଣିମା ମେରୁ। ଦୟାର ସାଗର ଭକ୍ତ ବାଞ୍ଛା କଳ୍ପତରୁ। ଏହିପରି କେତେ ସ୍ତୁତି କଲା ଶିଶୁ ଭକ୍ତ। ଦୟାମୟ ହରି ତାରେ ହେଲେ ଅନୁରକ୍ତ। ମୃଦୁ ମୃଦୁ ହସି ପ୍ରଭୁ ବୈକୁଣ୍ଠପତି। ମଧୁର ସ୍ୱରେ ବୋଇଲେ ସେ ଧ୍ରୁବର ପ୍ରତି। ଶ୍ରୀ ଭଗବାନ ବାଚ ହେ ରାଜାନନ୍ଦନ ଧନ୍ୟ ଧନ୍ୟ ତ ଜୀବନ। ଏବେ ଯାହା କହୁଅଛି ଶୁଣ ଦେଇ ମନ। ଯେତେବେଳେ ଲଭିଲୁ ତୁ ଦର୍ଶନ ମୋହର। ତେତେବେଳୁ ସର୍ବସିଦ୍ଧି ଘଟିଅଛି ତୋର। ସଫଳ ହୋଇଛି ବାବୁ ତପସ୍ୟା ନିଶ୍ଚୟ। ନିଷ୍ଫଳ ନୁହଇ ମୋର ଦର୍ଶନ ତନୟ। ଏଣୁ ମନ ଇଚ୍ଛା ବର କର ତୁ ପ୍ରାର୍ଥନା। ନିଶ୍ଚୟ ପୂର୍ଣ୍ଣ କରିବି ତୋହର ବାସନା। ଯାହାର ଦୃଷ୍ଟି ଗୋଚରେ ଦିଅଇ ମୁଁ ଦେଖା। ଯାହାର ପ୍ରକୃତ ରାଶି କରିବ କେ ଲେଖା। ଭକତର ପୁରାଏ ମୁଁ ସକଳ କାମନା। ଭକ୍ତଙ୍କୁ ମୁଁ ଅଦୃଶ୍ୟରେ ରହିଥାଏ ସିନା। ଧ୍ରୁବ ବାଚ କର ଯୋଡ଼ି କହେ ଧ୍ରୁବ ହରିଙ୍କ ଛାମୁରେ। ହେ ସର୍ବଭୂତେଶ ଯେଣୁ ସଦୟ ମୋ ପରେ। ସୁପ୍ରସନ୍ନେ ଦେଇଅଛ ଯେଣୁ ଦର୍ଶନ। ସେହି ସିନା ମୋର ଅଟେ ଅମୂଲ୍ୟ ରତନ। ସର୍ବଘଟେ ବାସ ତବ ସର୍ବ ଅନ୍ତର୍ଯ୍ୟାମୀ। କୋଟି ବ୍ରହ୍ମାଣ୍ଡର ସର୍ବ ଶକ୍ତିମନ୍ତ ସ୍ୱାମୀ। କିୟ ବା ମାଗିବି ପ୍ରଭୁ ମୁଁ ତୁମ୍ଭ ନିକଟେ। ମୋର ମନ ବାଞ୍ଛା ଯାହା ଅଜଣା କିୟଟେ। ତେବେ ହେ କହୁଛି ହୃଦ କଥାକୁ ଫିଟାଇ। ତେବେ ହେ ଦୁର୍ଲଭ ପ୍ରକାଶିବି ହେ ଗୋସାଇଁ। ତବ ସୁପ୍ରସନ୍ନେ କିବା ଅଭାବଟି ମୋର। ସୁଲଭ ସକଳ ମନ ରଥ ଦାମୋଦର। ଯାର ଅନୁକମ୍ପା ଫଳେ ସ୍ୱର୍ଗେ ମଘବାନ। ଭୋଗ କରଇ ତ୍ରୈଲୋକ୍ୟ ସମ୍ପଦାଦିମାନ। ଏମନ୍ତ ଦୟାଳୁ ହରି ସାହା ପକ୍ଷ ଯାର। ତାହାଙ୍କ ଦୟା ଧନକୁ କିସ ପଟାନ୍ତର। ମନୋରଥ ପୂର୍ଣ୍ଣକାରୀ ଆହେ ଚଉବାହା। ଶୁଣ ମୋ ଗୁହାରି କରେ ନିବେଦନ ଯାହା। ସାବତ ମାତା ମୋହର ନାମ ତା ସୁରୁଚି। ଗର୍ବ କରି ମନେ ଅପମାନ ଯା ଦେଇଛି। ଶୁଣ ଦିନ ଦୁଃଖ ହାରି ଜଗତ କରତା। ଝିଙ୍ଗାସି କହିଲା ମୋତେ ଯେତେ କଟୁ କଥା। ଏକ ଦିନେ ମୁହିଁ ପ୍ରଭୁ ଜନକ ସଦନେ। ଗଲେ ଗଲେ ଗଲି ସେହୁ ଥିଲେ ସିଂହାସନେ। ବିମାତାର ପୁତ୍ର ଉତ୍ତମକୁ କୋଳେ ଧରି। ବସି ନଥିଲେ ପିୟର ମନେ ମଦ ଭରି। ଦେଖି ମୋର ଇଚ୍ଛା ହେଲା ବସିବାକୁ କୋଳେ। ଉଠନ୍ତେ ସିଂହାସନକୁ ଅତି କୌତୂହଳେ। ସେଠାବରେ ଥିଲା ମୋର ବିମାତା ସୁରୁଚି। କହିଲା କଟୁ ବଚନ ମନେ ଈର୍ଷା ପାଞ୍ଚି। ହୃଦ ବିଦାରକ ବାଣୀ ଦିଏ ମହାବ୍ୟଥା। ସହ୍ୟ କରି ନୁହେଁ ପ୍ରାଣେ ବିମାତାର କଥା। ବୋଇଲା ମୋ ଗର୍ଭୁ ତୁହି ଜନ୍ମ ହୋଇନାହୁଁ।
ଏହି ରାଜ ସିଂହାସନ ଭୋଗିବୁ ତୁ କାହୁଁ। ତେଣୁ ନିବେଦନ କରେ ହେ ଦୀନ ବାନ୍ଧବ, ସେ ରାଜ୍ୟ ଜନରେ ଲୋଭ କରୁ ନାହିଁ ଧ୍ରୁବ। ତ୍ରିଭୁବନ ମଧ୍ୟେ ଯେ କି ଅଛି ଶ୍ରେଷ୍ଠ ସ୍ଥାନ, ତହିଁ ପରେ କରିବଇଁ ମୁହିଁ ଅବସ୍ଥାନ। आहे कृपा जल निधि आहे दयामय, दिय प्रभु ए भृत्यकु ए बर भय। सर्वश्रेष्ठ से अव्यय स्थाने दिय बास, पूर्ण हेउ अविलंबे मोर अभिलाष। एपरि प्रार्थना कला शिशु भक्त ध्रुव, संपादिला मने महा आनंद उत्सव। भक्त वांछा निधि हरि मंदे मंदे हसी, धीरे मधुरे बोइले ध्रुव को प्रशंसी। श्री भगवान उवाच रे बालक ध्रुव शुण मोहर वचन, धन्य तो गर्भधारिणी धन्य तो जीवन। पूर्व जन्मे तू ही बहु पुण्य अर्जिथिलु, तेणु ए जन्म रे दिव्य स्थान मागिनेलु। इह पर दुई काले हेलु महासुखी, पुण्य श्लोक बोलाइबु थाओ मने रखी। पूर्व जन्मे तोषिथिलु जेउ परि मते, से कथा विस्तारी एबे कहुअछि तोते। पूर्वे तु ब्राह्मण कूले जात होइथिलु, मोठारे एकांत भक्ति निरते रखिलु। अनुक्षणे करिथिलु साधु व्यवहार, यथा साधे करुथिलु अतिथि सत्कार। आपणा धर्म पालने थिलु सदारत, पितृमातृ प्रति भक्ति थिला तो नियत। सेहि जन्मरे ध्रुव तोर अविरते, बंधुत्व थिला एकई राजपुत्र साथे। मने मने सेहि राज पुत्रर समान, धनवान हेबा पाई भाबिथिलु मन। तेणु तु ही ए जन्मरे जान आरे सूत, स्वयंभुव मनु वंशे होइलु तु जात। उत्तान पाद टई प्रधान राजन, से हेतु होइलु तु ही ताहार नंदन। सेहि राजपद बाबू तुच्छ ज्ञान करी, तप आचरिलु मोर पाद अनुसरी। आत्मसमर्पण कलु मोहठारे तुही, राज संपद को हेय मणिलु तो नई। एहि पुण्य प्रभाव रे मुहि तोते धन, त्रिलोकर उच्च स्थान करुछि प्रदान। विमान बिहारी ग्रह जे नक्षत्र पंथी, पुणी जहु सप्त ऋषि माने भ्रमुछन्ति। ताहांक ऊर्ध्वरे स्थान देली तोह पाई, ध्रुव मंडल बोलिण नाम जे अटई। तहीं जाई तुही वत्स अवस्थान कर, कोटि राजपद नुहे समान ताहार। आबर कहुछि जाहा शुण ध्रुव जति, हजार जुग करिबु तहीं अवस्थिति। साधु जन माने नीति गाइबे तो जस, महापुण्यवंत तुही अटुए त्रिदश। ताहार माता अटई सुनीति सुंदरी,
ତାର କୁରୁପି ସେ ହେବ ବିମାନ ଉପରି। କଳ୍ପ ଯାଏ ତୋ ସନ୍ନିଧେ ସେ ବାସ କରିବ। ମନ ଅଭିଳାଷ ତାର ଯେବେ ପୂର୍ଣ୍ଣ ହେବ। ଆବର ଦେଉଛି ମୁହିଁ ଯାଚି ଏକ ବର। ସବିଶେଷ ଅନ୍ତର୍ଗତେ ବୁଝରେ କୁମର। ସନ୍ଧ୍ୟା ଓ ସକାଳରେ ତୋ ଚରିତ୍ର ନାମ। ଗାଇବେ ଯେ ପ୍ରାଣୀ ଭକ୍ତି ଭାବେ ଅବିରାମ। ତାହାଙ୍କର ମହାପୁଣ୍ୟ ସଞ୍ଚୟ ହୋଇବ। ସନ୍ତତରେ ସେହି ଜନ ଅଭୟ ପାଇବ। ପରାଶର ଉବାଚ ଏପରି ଧ୍ରୁବକୁ ବୋଧି ପ୍ରଭୁ ପିତବାସ। ବୈକୁଣ୍ଠପୁରରେ ଯାଇ ହୋଇଲେ ପ୍ରବେଶ। ହେ ମୈତ୍ରେୟ ମୁନି ଏବେ ଶୁଣ ଦେଇ ମନ। ଶ୍ରୀହରିଙ୍କ କରେ ଧ୍ରୁବ ଲଭି ଶ୍ରେଷ୍ଠ ସ୍ଥାନ। ଅଦ୍ୟାବଧି ବାସ କରୁଛନ୍ତି ସେହିଠାରେ। ଏମନ୍ତ ସ୍ଥାନ କେ ପାଇ ନାହିଁ ତିନି ପୁରେ। ମହା ଉଚ୍ଚ ସ୍ଥାନେ ଧ୍ରୁବ କଲେ ଯାଇ ବାସ। ଘୁଞ୍ଚିଲା ମନରୁ ବ୍ୟଥା ହୋଇଲେ ଉଲ୍ଲାସ। ଧ୍ରୁବ ଲୋକ ବୋଲି ଖ୍ୟାତ ଯେଉଁ ରମ୍ୟ ନାରୀ। ସମାନ ନୁହେଁ ତା ତୁଲେ ସ୍ୱର୍ଗପୁର ସିରି। ନାହିଁ ତହିଁ ଭୟ କିଛି ନାହିଁ ଯେ ବିପଦ। ଅପୂର୍ବ ଧ୍ରୁବ ମଣ୍ଡଳ ପରମ ସମ୍ପଦ। ଧ୍ରୁବର ଗର୍ଭଧାରିଣୀ ନାମ ଯାସୁନୀତି। ସପ୍ତ ଋଷି ତହିଁ ଦିବ୍ୟ ଦେହେ ରହିଛନ୍ତି। ସୁନୀତି ତାଙ୍କ ସମ୍ମୁଖେ ତାରକା ରୂପରେ। ଅବସ୍ଥାନ କଲା ଯାଇ ପୁତ୍ରର ଉପରେ। ଅବସ୍ଥାନ କଲା ଯାଇ ପୁତ୍ରର ତପରେ। ଏହି ସର୍ବସାଧୁ କଥା ଜାଣି ନିଜ ମନେ। ଶୁକ୍ର ବୃହସ୍ପତି ପାଠ କରନ୍ତି ଯତନେ। ସେ ଧ୍ରୁବର ଯଶ ରାଶି ତ୍ରିଦଶେ ବିଖ୍ୟାତ। ସକଳ ଗାନ୍ତି ମୁଖେ ତାର ପୁଣ୍ୟ ଗୀତ। ଧ୍ରୁବର ମାତା ସୁନୀତି ରାଣୀଙ୍କ ମହିମା। ମହିରେ କେ ବର୍ଣ୍ଣି ପାରେ ତାଙ୍କ ଗୁଣ ସୀମା। ଗର୍ଭରେ ସେ ଧରିଥିଲେ ମହାତ୍ମା ଧ୍ରୁବକୁ। ତ୍ରିପୁରେ କେଉଁ ରମଣୀ ସମ ହେବ ତାଙ୍କୁ। ଧନ୍ୟ ଧନ୍ୟ ସେ ସୁନୀତି ପତିବ୍ରତା ନାରୀ। ଚତୁର୍ଦଶ ପୁରେ ଯାର ଯଶ ପଡ଼େ ହୁରି। ମହାସାଧୁ ଧ୍ରୁବର ଏ ସ୍ୱର୍ଗ ଆରୋହଣ। ଯେଉଁ ପ୍ରାଣୀ ମାନେ ଏହା କରନ୍ତି ଶ୍ରବଣ। ଆବର ସନ୍ଧ୍ୟା ସକାଳେ ଯେହୁ ନୀତି ନୀତି। ନିଶ୍ଚଳରେ ବସି ଧ୍ରୁବ ନାମ ସୁମରନ୍ତି। ସର୍ବ ପାପ ତାପରୁ ସେ ମୁକ୍ତି ପାଇବେ। ଅନ୍ତିମ କାଳରେ ନିଶ୍ଚୟ ବୈକୁଣ୍ଠେ ଯିବେ। ଇହ ଜନ୍ମେ ଦୀର୍ଘ ଆୟୁ ଲଭିବେ ସେ ପ୍ରାଣୀ। ନବାଧିବ ରୋଗ ଶୋକ ଏହୁ ସତ୍ୟବାଣୀ। ଏ ଧ୍ରୁବ ଚରିତେ ଯେହୁ ବିଶ୍ୱାସୀ ହୋଇବେ। ସ୍ୱର୍ଗବାସୀ ହୋଇ ମହା ସମ୍ମାନ ପାଇବେ। ସୁର ଲୋକେ ରହିବେ ସେ ବହୁ କାଳ ଯାକ। ଏଣୁ କରି ଜପ କର ସେ ଧ୍ରୁବ ତାରକ। ଯେଣୁ ନିଶ୍ଚଳରେ ବସି ଆପଣା ସଦନେ। ଜପିବେ ଧ୍ରୁବ ତାରକ ମନ୍ତ୍ର ମନେ ମନେ। ପରଲୋକେ ନିଶ୍ଚୟ ସେହୁ ସ୍ୱର୍ଗରେ ବସିବେ।
ସେ ପ୍ରାଣୀ କେବେ ହେଁ ସ୍ଥାନ ଭ୍ରଷ୍ଟ ନ ହୋଇବେ। ମଙ୍ଗଳ ହେବ ସର୍ବଦା ଘୁଞ୍ଚିବ ଦୂରିତ। ସତ୍ୟ ସତ୍ୟ ଅଟେ ହି ଧ୍ରୁବର ଚରିତ। ଆହେ ବିପଦ ଭଞ୍ଜନ ବୈକୁଣ୍ଠ ସ୍ୱାମୀ। ଅକରୁଣା ନୁହଁ ମୋର ପ୍ରଭୁ ଅନ୍ତର୍ଯ୍ୟାମୀ। ଅନ୍ତିମ କାଳରେ ଯେହ୍ନେ ତୁମ୍ଭ ନାମାବଳୀ। ହୋଇବ ଏ ଅର୍ଖିତର ଜୀବନ ସଂଖାଳୀ। ଆହେ ଦୟାମୟ ହରି ଏହି ଦୟା କର। ଶ୍ରୀପଦେ ଶରଣ ମାଗେ କ୍ଷେତ୍ରବାସୀ ଛାର। ଇତି ଶ୍ରୀ ମହାବିଷ୍ଣୁ ପୁରାଣେ ପ୍ରଥମ ଖଣ୍ଡେ ଧ୍ରୁବ ବରଲାଭ କଥନମ୍ ନାମ ଦ୍ୱାଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟ ବେଣୁରାଜା ଓ ପୃଥ୍ୱୀରାଜା ଉପାଖ୍ୟାନ। ପରାଶର ଉବାଚ ମୈତ୍ରେୟଙ୍କୁ ପାଶେ ବସାଇଣ ପରାଶର। ବୋଲନ୍ତି ଶୁଣ ହେଥୁ ଅନ୍ତେ ସମାଚାର। ଧ୍ରୁବଙ୍କର ପତ୍ନୀ ଗର୍ଭୁ ମଙ୍ଗଳ ସଦନ। ଧ୍ରୁବଙ୍କ ବଂଶେ ଜନ୍ମିଲେ ଦୁଇଟି ନନ୍ଦନ। ଅପୂର୍ବ ସୁନ୍ଦର କାନ୍ତି ସେବେନେ କୁମାର। ଶିଷ୍ଟା ଭବ୍ୟ ନାମେ ହେଲେ ସଂସାରେ ପ୍ରଚାର। ଶମ୍ଭୁ ନାମରେ ଭବ୍ୟର ହେଲା ଏକ ସୁତ। ସେହି ସୁତ ଦେଖିବାକୁ ଅତି ରୂପବନ୍ତ। ଶିଷ୍ଟାର ପତ୍ନୀ ସୁଛାୟା ଅତି ରୂପବତୀ। ପାଞ୍ଚଟି ପୁତ୍ର ତା ଗର୍ଭୁ ହୋଇଲେ ଉତ୍ପତ୍ତି। ସେହି ପଞ୍ଚପୁତ୍ରଙ୍କର ନାମ ଏବେ ଶୁଣ। କହୁଅଛି ତୁମ୍ଭ ଆଗେ ଆହେ ଋଷି ଗଣ। ରିପୁରି ପୁଞ୍ଜୟ ବିପ୍ର ବୃକଳ ଏ ଚାରି। ପଞ୍ଚମରେ କୃଜ ତେଜା ବଡ଼ ନିତ୍ୟାଚାରୀ। ଏ ପଞ୍ଚପୁତ୍ରଙ୍କ ବୁଦ୍ଧି ବିଦ୍ୟା ବିଚକ୍ଷଣ। ସକଳ ଶାସ୍ତ୍ରେ ସେ ପୁଣି ହୋଇଲେ ନିପୁଣ। ରିପୁର ସହଧର୍ମିଣୀ ବୃହତି ତା ନାମ। ମହାତେଜ ଚାକ୍ଷୁଷତା ଗର୍ଭରୁ ଜନମ। ମହାତ୍ମା ଅରଣ୍ୟ ପ୍ରଜାପତିଙ୍କ ଦୁଲଣୀ। ଏକଇ ନାମ ବାରୁଣୀ ଅନ୍ୟ ପୁଷ୍କରିଣୀ। ଚାକ୍ଷୁଷଙ୍କ ବୀର୍ଯ୍ୟେ ପତ୍ନୀ ହୟ ଠାରୁ ଜାତ। ଷଷ୍ଠ ମନନ୍ତର ପତି ମନୁ ବୋଲି ସୁତ। ଆହେ ମୈତ୍ରେୟ ଋଷି ଶୁଣ ଦେଇ ମତି। ସୁବିଖ୍ୟାତ ମହାତ୍ମା ବୈରାଳ ପ୍ରଜାପତି। ତାଙ୍କ କନ୍ୟା ନନ୍ଦବଳା ଗର୍ଭୁ ଦଶ ସୁତ। ଯଥା କାଳେ ଶୁଭ ଯୋଗେ ହୋଇଲେ କଜାତ। ଉରୁ ପୁରୁଷୋତ୍ତଦ୍ୟୁମ୍ନ ତପସ୍ୱୀ କୁମାର। ସତ୍ୟବାନ କରି ଅଗ୍ନି ଷ୍ଟୋମ ଗୁଣଧର। ଅତି ରାତ୍ର ଅଭିମନ୍ୟୁ ସୁଦ୍ୟୁମ୍ନ ଯେ ନାମ। ପରମ ସୁନ୍ଦର ସେହୁ ସର୍ବଗୁଣ ଧାମ। ସକଳ ସଂଯତ ମନା ମହତ ସୁଶାନ୍ତ। ମହାତେଜବନ୍ତ ପୁଣି ଅତି ରୂପବନ୍ତ। ମହାସତୀ ଉରୁ ପତ୍ନୀ ଆଗ୍ନେୟ ତା ନାମ। ଶୁଣ ତାଙ୍କ ଗର୍ଭୁ ଯେହୁ ହୋଇଲେ ଜନମ। ସୁମନସ ଅଙ୍ଗ ସ୍ୱାତି ନାମେ ଯେ ସମ୍ଭବ। ଆବର ଜନ୍ମ ହୋଇଲେ ତ୍ରିତଙ୍ଗ ରାଶିବ। ଅଙ୍କ ପତ୍ନୀ ଯେ ସୁନିଥା ତା ଗର୍ଭୁ ଉତ୍ପତ୍ତି। ବେଣୁ ନାମେ ସେ ପୁଣ୍ୟାତ୍ମା ଲଭିଲେ ସୁଖ୍ୟାତି। ଦକ୍ଷିଣ ବାହୁ ତାଙ୍କର ଯେତେ ଋଷି ଗଣ। ଆହେ ମୈତ୍ରେୟ ଋଷି କଲେ ସେ ମନ୍ଥନ। ବେଣୁ ଭୁଜ ମନ୍ଥନରୁ
ବୈର ନାମେ ରାଜା। ଜାତ କଲେ ମହାପୁଣ୍ୟ ବନ୍ତ ମହାତେଜା। ଏ ପୁଣ ପ୍ରଜାଙ୍କ ହିତ ଚିନ୍ତା କରି ମନେ। ଧରଣୀ ଦୋହନ କଲେ ଅତ୍ୟନ୍ତ ଯତନେ। ତେଣୁ କରି ଏହାଙ୍କର ହେଲା ପୃଥୁ ନାମ। ଧ୍ରୁବ ବଂଶାବଳୀ କଥା ଅତି ମନୋରମ। କେତେ ବା ବିସ୍ତାର କରି ବର୍ଣ୍ଣିବି ମୁଁ ତାହା। କହିଲି ଯା ସାର କଥା ବୁଝ ତପନାହା। ମୈତ୍ରେୟ ଉବାଚ ଏସନ କଥା ମୈତ୍ରେୟ ଋଷି କର୍ଣ୍ଣେ ଶୁଣି। ଭାସିଲେ ମଧୁର ସ୍ୱରେ ଗୁରୁଙ୍କୁ ତତ୍କ୍ଷଣି। ଆହେ ଗୁରୁଦେବ ଶୁଣ ମୋର ନିବେଦନ। ମନରୁ ସଂଶୟ ମୋର କରନ୍ତୁ ମୋଚନ। ଋଷିଗଣ ବେଣୁଙ୍କର ହସ୍ତ କାହିଁ ପାଇ। ମନ୍ଥନ କଲେ ସକଳ ଏକତ୍ରିତ ହୋଇ। ତହିଁରୁ କେମନ୍ତ ମହା ବୀର୍ଯ୍ୟଶାଳୀ ପୃଥୁ। ଜନମ ହୋଇଲେ ଏହା ମୋ ପାଶେ କହନ୍ତୁ। ପରାଶର ଉବାଚ କାହିଁକି ସଂଶୟ ମନେ କର ହେ ମୈତ୍ରେୟ। କହୁଛି ସେ କଥା ମୁହିଁ ଶୁଣ ହୋଇଥୟ। ମୃତ୍ୟୁର ପ୍ରଥମ କନ୍ୟା ସୁନିଥା ସୁନ୍ଦରୀ। ବିଶେଷ ଅଙ୍ଗର ଅଟେ ସେ ଯେ ମନହାରୀ। ବେଣୁ ନାମରେ ବିଖ୍ୟାତ ତାହାଙ୍କ କୁମର। କେମନ୍ତେ ସେ ଦୁଷ୍ଟମତି କର୍ଣ୍ଣପାତ କର। ମୃତ୍ୟୁ କନ୍ୟାଙ୍କର ପୁତ୍ର ବେଣୁ ନାମେ ଯହୁଁ। ମାତା ମହୋଦୋଷେ ବଡ଼ ଦୁଷ୍ଟ ଥିଲେ ସେହୁ। ସ୍ୱେଚ୍ଛାଚାରୀ ହୋଇ କାହା କଥା ନ ମାନନ୍ତି। ସକଳେ ଦୁଃଖିତ ମନା ଏଥିପାଇଁ ଥାନ୍ତି। ସୁମନ୍ତ୍ରଣା କରି ମହା ଋଷିଙ୍କର ଯେତେ। ଅର୍ପଣ କଲେ ସେ ରାଜ୍ୟ ବେଣୁ ରାଜା ହସ୍ତେ। ପୃଥ୍ୱୀରେ ହୋଇଲେ ବେଣୁ ରାଜା ପଣେ ଶ୍ରେଷ୍ଠ। ଆପେ ଯେହୁ ଦୁଷ୍ଟ ତାର ପ୍ରକୃତି ଯେ ଦୁଷ୍ଟ। ଦାନ ଧ୍ୟାନ ଯୋଗ ହୋମ ଶୁଭ କର୍ମ ଯାହା। ଘୋଷଣା କଲେ ରାଜ୍ୟରେ ନ କରିବେ ତାହା। ଏହି କାର୍ଯ୍ୟ ଅନୁଷ୍ଠାନ ଯେ ଜନ କରିବ। ସ୍ୱହସ୍ତେ ତାହାର ମୁହିଁ ନେବି ନିଶ୍ଚୟ ଜୀବ। ଏହା ଶୁଣି ଋଷିମାନେ ଏକତ୍ରିତ ହୋଇ। ବେଣୁ ରାଜା ପାଶେ ସର୍ବେ ପ୍ରବେଶିଲେ ଯାଇ। ନାନା ମତେ ସମ୍ମାନରେ ସେ ବେଣୁ ରାଜାରେ। ନିବେଦନ କଲେ ଋଷି ଗଣ ତତ୍ପରେ। ମନତୋଷ କରିବାକୁ ଅତ୍ୟନ୍ତ ଯତନେ। କହିଲେ ସେ ଯଜ୍ଞ ଫଳ ଶାସ୍ତ୍ରର ବିଧାନେ। ଯଜ୍ଞର କାରଣେ କଲେ ବହୁ ଅନୁରୋଧ। ଯେସନେ ବେଣୁ ରାଜାର ମନ ହେବ ବୋଧ। ଋଷୟ ଉଚୁ ଭୋରାଜନ ରାଜ୍ୟେ ହେବ ଉପକାର ଅର୍ଥେ। ଶୁଣ ପ୍ରଜାହିତ ପାଇଁ କହୁଛୁ ଯେମନ୍ତେ। ଆମ୍ଭେ ସକଳ ଦେବେଶ ସର୍ବଯଜ୍ଞେଶ୍ୱର। ଶ୍ରୀହରିଙ୍କି ଦୀର୍ଘ ସୂତ୍ରେ ଅର୍ପିବୁ ନିକର। ହେଉ ତୁମ୍ଭର କଲ୍ୟାଣ ଆହେ ନର ରାଣ। ସେ ଯଜ୍ଞରେ ତୁମ୍ଭ ଅଂଶ ରହିବ ପ୍ରମାଣ। ଆମ୍ଭମାନଙ୍କର ଯଜ୍ଞେ ହୋଇଣ ସନ୍ତୋଷ। ତୁମ୍ଭ ଇଚ୍ଛା ବର ଦେବେ ସେ ଯଜ୍ଞ ପୁରୁଷ। ଯେଉଁ ରାଜାଙ୍କ ରାଜ୍ୟରେ ଶ୍ରୀହରି ପୂଜିତ। ଯେ ରାଜ୍ୟର ଅନୁଷ୍ଠାନ
ଯଜ୍ଞ ଦାନ ବ୍ରତ ଯଜ୍ଞେଶ୍ୱର ନାରାୟଣ ପ୍ରୀତ ସେ ରାଜ୍ୟରେ ମନ ଅଭିଳାଷ ପୂର୍ଣ୍ଣ କରନ୍ତି ଅଚିରେ। ତେଣୁ କରି ହେ ରାଜନ ଆମ୍ଭମାନଙ୍କର ଯଜ୍ଞେ ମଙ୍ଗଳ ବିଧାନ ହେବ ଯେ ତୁମ୍ଭର। ବେଣୁବାସ ଆହେ ମୁନି ଗଣ ଯାହା କହିଗଲ ମୋତେ, ମନକୁ ମନ ରୁଚଇ ତାହା କଦାଚିତେ। ସଂସାରରେ ଅନ୍ୟ ଜଣେ ମୋହଠାରୁ ବଳି ଶ୍ରେଷ୍ଠ ହୋଇ ରହିଛି କେ କୁହ ମନେ ଭାଳି। କାହାର ବା କରିବଇ ଆରାଧନା ମୁହିଁ, ଏସବୁ କହିବା ତୁମ୍ଭ ଉଚିତ ନୁହଁ। ଯାହାକୁ କହୁଛ ତୁମ୍ଭେ ସର୍ବେ ଯଜ୍ଞେଶ୍ୱର, ସେ ଜନ ରହିଛି କାହିଁ କୁହ ଋଷିବର। ବ୍ରହ୍ମା ବିଷ୍ଣୁ ଶିବ ଆଦି ଯେତେ ଦେବଗଣ ରାଜାଙ୍କ ଅଙ୍ଗରେ ସର୍ବେ କରିଛନ୍ତି ବିଦ୍ୟମାନ। ଦେବମୟ ଅଟେ ରାଜା ସ୍ୱୟଂ ଯଜ୍ଞପତି, ଏକଥା ନିଶ୍ଚୟ କରି ଜାଣ ସର୍ବଜତି। ଏଥିପାଇଁ ରାଜେ ଆଜ୍ଞା ଘୋଷଣା କଲଇ, ନ ପୂଜି ଅନ୍ୟ ଦେବତା ସର୍ବଦେବ ମୁହିଁ। ମୋ ରାଜ୍ୟରେ ରହିଛନ୍ତି ଯେତେ ପ୍ରଜାଗଣ, ନ କରିବେ ହୋମ ଯାଗ ଯଜ୍ଞ ଦାନ ପୁଣ୍ୟ। ମୁହିଁ ଅଟେ ପ୍ରଜାଙ୍କର ଆରାଧ୍ୟ ଦେବତା, ପ୍ରତିପାଳିବେ ଅବଶ୍ୟ ମୋ ଆଦେଶ କଥା। ଯେଉଁ ଜନ ମୋ ଆଜ୍ଞାକୁ ଅବଜ୍ଞା କରିବ, ନିଶ୍ଚୟ ତାହାକୁ ଆଣି ଦେବି ପରାଭବ। ଉପଯୁକ୍ତ ଶାସ୍ତି ଦେବି ସେମାନଙ୍କୁ ମୁହିଁ, ହେ ଋଷି ମଣ୍ଡଳୀ ଏହା ସତ୍ୟ ମୋଟଇ। ଆବର ଋଷିଏ ଶୁଣ ମୋହର କାହାଣୀ, ସ୍ତ୍ରୀଙ୍କର ପତି ସେବା ମହାଧର୍ମ ଜାଣି। ମୋ ଆଜ୍ଞା ପାଳିବା ତୁମ୍ଭ ମାନଙ୍କ ଉଚିତ, ସେ ତୁମ୍ଭର ସାର ଧର୍ମ କର୍ମ ଏହା ସତ୍ୟ। ତେଣୁ କରି ଚଳ ସର୍ବେ ମୋର ଆଜ୍ଞା ମାନି, ଅଛ ଯେତେ ମୋ ରାଜ୍ୟରେ ପୂଜା କିବା ମୁନି। ଯାଗ ଯଜ୍ଞ ଦାନ ପୁଣ୍ୟ ଆଦି ବାର ବ୍ରତ, ତାହା କରିବା ତୁମ୍ଭର ନୁହଁ ଉଚିତ। ଋଷୟଉଚୁ ବେଣୁ ରାଜା ଗର୍ବ କରି କହନ୍ତି ଏପରି, ଅତିଶୟ କ୍ଷୁଣ୍ଣ ମନେ ସର୍ବେ ତପଚାରି। ଯଜ୍ଞ କରିବାକୁ ବିଧି ମୋତେ ବୁଝାଇଲେ, ସେ କଥାରେ କେବେ ରାଜା ରାଜି ଯେ ନହେଲେ। ପରାଶର ଉବାଚ ଦୁଷ୍ଟପଣେ ଆଜ୍ଞା ଦେଲା ନାହିଁ ଦଣ୍ଡଧାରୀ, ଅତି ଦମ୍ଭ ପ୍ରକାଶିଲା ବାହାକୁ ପ୍ରସାରୀ। ବିଶେଷରେ ବିଷ୍ଣୁ ନିନ୍ଦା କଲା ବାରମ୍ବାର, ତହୁଁ ଋଷି ମାନେ କୋପ କରେ ତାହା ଠାର। ମହାକୋପାନଳେ ସର୍ବେ ପ୍ରଜ୍ୱଳିତ ହୋଇ, ଲକ୍ଷ୍ୟ କରି ସେ ରାଜାକୁ ହେଲେ କୁହାକୁହି। ଯଜ୍ଞ ପୁରୁଷକୁ ନିନ୍ଦା କରେ ଯେଉଁ ରାଜା, ରାଜା ନୁହେଁ ପାପୀ ସେହୁ ପାଏ ନାହିଁ ପୂଜା। ଏହିପରି କହି ବିଷ୍ଣୁ ନିନ୍ଦୁକ ନୃପରେ, ନିପାତ କରିବା କଥା ପାଞ୍ଚିଲେ ମନରେ। ମନ୍ତ୍ରପୁତ କରି କୁଶ ଋଷି ଶେଷ କଳେ, ବେଣୁ ରାଜାକୁ ଆଘାତ
କଲେ ତତକାଳେ। ସେ କୁଶ ଆଘାତେ ଦେଖୁ ଦେଖୁ ନରସାଇଁ, ମରୁଭୂମିରେ ପଡ଼ିଲା ଛଟପଟ ହୋଇ। ସକଳ ଅରିଷ୍ଟ ଶାନ୍ତି ଜାଣି ଋଷି ବୃନ୍ଦ, ଶ୍ରୀ ବିଷ୍ଣୁ ସ୍ମରଣେ ହେଲେ ଅତ୍ୟନ୍ତ ଆନନ୍ଦ। ଏ ରୂପେ ନିଧନ ହେଲା ସେ ବେଣୁ ରାଜନ, ଅତି ଗର୍ବ ନ ରଖନ୍ତି ପ୍ରଭୁ ଭଗବାନ। ଏଥୁ ଅନନ୍ତରେ ପୃଥୁ ରାଜା ଜନ୍ମବାଣୀ, ଶୁଣ ଆହେ ମୈତ୍ରେୟ ଋଷି କୁଳମଣି। ବେଣୁ ରାଜାର ମରଣ ଘଟିଲା କଜହୁଁ, ଦେଖୁ ଦେଖୁ ରାଜ୍ୟ ହେଲା ଅରାଜକ ତହୁଁ। ପ୍ରଜାମାନେ ସ୍ୱେଚ୍ଛାଚାରୀ ହୋଇ ଯେ ଯାହାରେ, ନାନା କଳହ ଦ୍ୱନ୍ଦ୍ୱକୁ ଭିଆନ୍ତେ ରାଜ୍ୟରେ। ତାହା ଦେଖି ଋଷିମାନେ ହୋଇଲେ ଚିନ୍ତିତ, ଉପାୟ ପାଞ୍ଚିଲେ ସର୍ବେ ହୋଇ ଏକମତ। ସେ ବେଣୁ ରାଜା ପୁରକୁ କରନ୍ତେ ଗମନ, ତହିଁରୁ ଜନମ ହେଲା ଏକଇ ନନ୍ଦନ। ସେ ବାଳକ ଗୋଟି ଦଗ୍ଧ ସ୍ତମ୍ଭ ପରକାର, କ୍ଷୀଣକାୟ ଖର୍ବ ମୁଖ ଅତି କଦାକାର। ଋଷିଏ ନିଷାଦ ବାକ୍ୟ ଉଚ୍ଚାରଣ କଲେ, ତେଣୁ ତାର ନାମ ଗୋଟି ନିଷାଦ ବିହିଲେ। ସେ ବୋଲେ ମୋ ପ୍ରତି ଦୟା କର ଋଷି ବୃନ୍ଦ, କୁହ କି ଆଜ୍ଞା ପାଳିବି ହୋଇଣ ଆନନ୍ଦ। ତା କଥାକୁ ଋଷିମାନେ କରିଣ ଶ୍ରବଣ, ବିହିତ ପ୍ରସ୍ତାବ ଭଲେ କଲେ ବିଚାରଣ। ହେ ମୈତ୍ରେୟ କି କହିବି ତୁମ୍ଭ ଆଗେ ମୁହିଁ, ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ। ବିନ୍ଧ୍ୟଗିରିବାସୀ ଗଣ ତା ସନ୍ତାନ ହେଲେ, ଅନୁକ୍ଷଣେ ପାପ କାର୍ଯ୍ୟେ ରତ ସେ ହୋଇଲେ। ନିଷାଦ ଜାତି ବୋଲିଣ ଅନାର୍ଯ୍ୟନିକର, ଏପରି ସେ ପ୍ରଜାକୁଳ ଅତି ଘୃଣା କର। ଏହା ପରେ ଋଷିମାନେ ଯୁକ୍ତି ସାର କରି, ଉଚିତ ବିଧାନ ବସି ସରବେ ବିଚାରି। ବେଣୁର ଗଲା ଜୀବନ ମୃତ୍ୟୁ ଅପଘନ, ତାର ଦକ୍ଷିଣ ବାହୁକୁ ଧରି ଋଷିଗଣ। ସକଳେ ମନ୍ଥନ କଲେ ବଳବନ୍ତ ପଣେ, ତହିଁରୁ ଜନ୍ମିଲା ମହା ବଳିଷ୍ଠ ଯେ ଜଣେ। ଅତି ପ୍ରତାପଶାଳୀ ସେ ସୌମ୍ୟ କଳେବର, ଅଗ୍ନିତୁଲ୍ୟ ଦୀପ୍ତି ବପୁ ପରମ ସୁନ୍ଦର। ଏହିପରି ପୃଥୁରାଜ ଜନ୍ମ ହୋଇଲେ, ସଂସାର ମଧ୍ୟ ଅତ୍ୟନ୍ତ ଶୋଭନ ଦିଶିଲେ। ଦିବ୍ୟ ସର ସହିତରେ ହରଧନୁ ବର, ଆକାଶ ପତିତ ଅଜ ଗଗନାମ ଯାର। ସେ ଆଦ୍ୟ ଧନୁଟି ଆସି ପଡ଼ନ୍ତେ ଧରାରେ, ମହାତେଜ ଝଲମଲ ନୟନକୁ କରେ। ଅବନୀ ପୃଷ୍ଠରେ ହନ୍ତେ ପୃଥୁଙ୍କର ଜାତ, ସେ କାଳରେ ସର୍ବପ୍ରାଣୀ ହେଲେ ଆନନ୍ଦିତ। ସର୍ବସୁଲକ୍ଷଣ ପୁତ୍ର ମହାବଳବାନ, ସତପୁତ୍ର ମହାତ୍ମା ହନ୍ତେ ଉତ୍ତପନ। ଧରା ଦେବୀଙ୍କ ଆନନ୍ଦ କହି ଯେନୁ ହଇ, ସକଳେ ସନ୍ତୁଷ୍ଟ ହେଲେ ପୁତ୍ର ମୁଖ ଚାହିଁ। ସେ ବେଣୁର ମୃତ ପିଣ୍ଡ ଗୋଟି ପଡ଼ିଗଲା, ସେ କାଳରେ ଅବିଳମ୍ବେ
ସ୍ୱର୍ଗ ଲାଭ କଲା। ଏ ଉତ୍ତାରୁ ଋଷିମାନେ ସମବେତ ହୋଇ ମହାନନ୍ଦ ଉତ୍ସବ ସେଠାରେ ଭିଆଇ ସକଳ ତୀର୍ଥ ଜଳରେ ପୃଥୁରାଜନଙ୍କୁ ଅଭିଷେକ କରାଇବା ପାଞ୍ଚିଲେ ମନକୁ। ନାନାଦି ରତ୍ନ ସହିତେ ପୃଥୁଙ୍କ ପାଶରେ ଏକତ୍ର ହେଲେ ମୁନିଏ ଅତି ହରସରେ। ଦେବଙ୍କ ଦେବଂଶରେ ପୃଥୁ ଉତ୍ତପତି ଶରୀରରେ ଶଙ୍ଖ ଚକ୍ର ଚିହ୍ନ କହିଛନ୍ତି। ଶରୀରରେ ଶଙ୍ଖ ଚକ୍ର ଚିହ୍ନ ବହିଛନ୍ତି। ଅଙ୍ଗିରସ ଦେବଗଣ ବ୍ରହ୍ମାଦି କରି ସ୍ଥାବର ଜଙ୍ଗମ ଆଦି ଦେବଦେହ ଧାରି ସର୍ବେ ରୁଣ୍ଡ ହୋଇ ବୈଶ୍ୟ ନୃପତିଙ୍କ ପାଶେ ଅଭିଷେକ କରାଇଲେ ତାହାଙ୍କୁ ସନ୍ତୋଷେ। ସର୍ବସୁଲକ୍ଷଣେ ପୂର୍ଣ୍ଣ ପୃଥୁ ଅପଘନ ଦକ୍ଷିଣ ହସ୍ତରେ ରାଜେ ଶଙ୍ଖ ଚକ୍ର ଚିହ୍ନ। ତାହା ସବୁ ଦେଖି କରି ସ୍ୱୟଂ ବେଦବର ମନରେ ଜାଣିଲେ ତ ବିଷ୍ଣୁ ଅବତାର। ଆବର ବିଚାର କଲେ ସେ ପଦ୍ମ ଆସନ। ନୁହନ୍ତି ସାମାନ୍ୟ ଏ ମାନବ କଦାଚନ। ଯେ ପ୍ରଭାବ ଚକ୍ରବର୍ତ୍ତୀ ଠାରେ ଦୃଶ୍ୟ ହୁଏ ଖର୍ବ କରି ନ ପାରନ୍ତି ତାହା ଦେବତାଏ। ଯାହସ୍ତରେ ବିଷ୍ଣୁ ଚକ୍ର ଚିହ୍ନ ବିରାଜଇ ସେ ଅଟେ ସର୍ବତ୍ର ପୂଜ୍ୟ ସଂଶୟ ଯେ ନାହିଁ। ବିଷ୍ଣୁ ଚିହ୍ନ ଧାରି ବିଷ୍ଣୁ ସମଜେ ପୂଜିତ ଏ କଥାଟି ମିଥ୍ୟା ନୁହେଁ ଅଟେ ସୁନିଶ୍ଚିତ। ଏମନ୍ତ ପ୍ରକାରେ ବ୍ରହ୍ମା କହିଣ ଉଲ୍ଲାସେ ଦେବବୃନ୍ଦ ଋଷି ବୃନ୍ଦ ସହିତେ ସନ୍ତୋଷେ। ମହାପ୍ରତାପ ଧାର୍ମିକ ଶ୍ରେଷ୍ଠ ମହାତେଜା ପୃଥୁଙ୍କୁ ବିଧି ବିଧାନେ କଲେ ରାଜେ ରାଜା। ବେଣୁର ପରଞ୍ଜିତ ଯେତେ ପ୍ରଜା ଥିଲେ ପୃଥୁର ଅନୁରଞ୍ଜିତ ସେ ପ୍ରଜା ହୋଇଲେ। ଅନୁରାଗରୁ ତା ମନ ହେଲା ଜାଣ ରାଜା ସୁକୌଶଳେ ପୁତ୍ର ସମ ପାଳେ ଜନ ପ୍ରଜା। ମହାତେଜବାନ ପୃଥୁ ପରମ ଧାର୍ମିକ ମହାଦାନେ ସତ୍ୟବାଦୀ ମାନେ ସୁବିବେକ। ସମୁଦ୍ରେ ଗମନ ଜଳ ହୋଇ ସ୍ତମ୍ଭିତ ଦେଖାଇ ଦିଅନ୍ତି ଶୈଳେ ମୃଗୟାରେ ପଥ। କେବେ ହେ ପତାକା ତାର ଭଙ୍ଗ ହୋଇ ନାହିଁ ସର୍ବତ୍ର ଜୟୀ ଅଟେ ସେ ପୃଥୁ ନର ସାଇ। ବିନା କର ଶଣେ ଧରା ଶଶେ ପରିପୂର୍ଣ୍ଣ ଜଳ ବରଷଇ ଯଥା ବେଳେ ମଘବାନ। ଉତ୍ତମ ନୈଷ୍ଠିକ ସେହି ପୃଥୁ ନୃପମଣି ତା ରାଜ୍ୟ ଶାସନେ ହସି ଉଠଇ ଧରଣୀ। ଚିନ୍ତିଲା ମାତ୍ର କେ ମିଳେ ସମସ୍ତଙ୍କୁ ଅନ୍ନ ସକଳେ ପୃଥୁଙ୍କୁ କହୁଥାନ୍ତି ଧନ୍ୟ ଧନ୍ୟ। କାମଧେନୁ ସମସରି ଗୋଧନ ସକଳ ମଧୁକୋଶ ମଧୁସ୍ରବେ ଜାଣି ଯଥା କାଳ। କୌଣସି ଦିନେ ଅଭାବ ନହିଲା ପ୍ରଜାଙ୍କୁ କଲେ ସର୍ବେ ଅନୁଷ୍ଠାନ ଦାନ ଧର୍ମକୁ। ଆପଣେ ବିଷ୍ଣୁ ଅର୍ଚ୍ଚନେ ସେ ପୃଥୁ ନୃପତି
ମନ ପୁରାଣକୁ ଅନୁ କ୍ଷଣେ ଅର୍ପିଥାନ୍ତି। ପୃଥୁଙ୍କର ଯଶ କୀର୍ତ୍ତି କି କହିବି ମୁହିଁ, ତାଙ୍କ ପରି ତିନି ପୁରେ ଅର୍ଚକ କେ ନାହିଁ। ଆଜନ୍ମରୁ ସେ ଯେ ପିତା ମୋହ ଯଜ୍ଞ କଲେ, ଋଷି ଦେବତାଦି ସର୍ବେ ସନ୍ତୋଷ ହୋଇଲେ। ସେହି ପିତାମହ ନମୋ ଯଜ୍ଞ ଶୁଭ କର, ଯାହା ହୋଇଥିଲା ଅନୁଷ୍ଠିତ ପୂର୍ବାପର। ସେହି ଯଜ୍ଞ ଯେଉଁ ସ୍ଥାନେ ସୋମଲତା ଦାସ ନିଗାଡ଼ି ଦେବାକୁ ହେଲା ପରମ ପୌରୁଷ। ସେଦିନ ସେ ସ୍ଥାନରେ ସ୍ତୁତିଲେ ସୁତ ଜାତ, ଆବର ମାଗଧ ଯେ ହୋଇଲେ ସମଭୂତ। ସେ ଉପାୟ ମହାଦର୍ପୀ ହେଲେ ମହାବଳୀ, ସୁତ ମାଗଧ ହେବେନି ନାମ ତହିଁ ବଳି। ଋଷିଗଣ ସେ ଦୁହିଁଙ୍କୁ ଦେଖିଣ ନୟନେ, ବୋଇଲେ କଥା ଭାବି ଉଭୟ କାରଣେ। ତୁମ୍ଭେ ଦୁଇ ଜଣ ମିଳି ଏକତର ହୋଇ, ନିରବଧି ସ୍ତୁତି କର ପୃଥୁରାଜା ସାଇଁ। ଋଷିଙ୍କ ଆଦେଶ ଶୁଣି ସେହି ଦୁଇ ଜଣ, ବେନି କର ଯୋଡ଼ି କହିଲେ ସେ ତତ୍କ୍ଷଣ। ଆହେ ଋଷି ଗଣ ତୁମ୍ଭେ ଶୁଣ ଆମ୍ଭଗୀର, ଆଜ ହୁଁ ଜନମ ଜାଣ ଏହି ନୃପବର। ୟାଙ୍କ ଗୁଣ କର୍ମ ଆଦି ଯାହା କିଛି ଅଛି, ଆମ୍ଭ ଦୁହିଁକି ତାହା ଯେ ଜଣା ନ ଯାଉଛି। କିସ ଯଶ କୀର୍ତ୍ତି ଅଛି ଏ ପୃଥୁ ରାଜାର, କିଞ୍ଚିତରେ ହେଉ ନାହିଁ ଆମ୍ଭଙ୍କୁ ଗୋଚର। କିବା ସୂତ୍ର ଧରି ଆମ୍ଭେ କରିବୁ ସ୍ତବନ, ଉଭୟେ ତା ପାଇଁ ଚିନ୍ତା କରୁ ବର୍ତ୍ତମାନ। ଋଷୟ ଉବାଚ ଏ ଯେ ମହାପରାକ୍ରମୀ ପୃଥୁ ନରପତି, ମହାଧ୍ୟାନୀ ମହାଜ୍ଞାନୀ ରାଜଚକ୍ରବର୍ତ୍ତୀ। ଯେଉଁ ପରି ଯେଉଁ କର୍ମ କରିବେ ସଂସାରେ, ଯେ ସୂତ୍ର ଧରିଣ ସ୍ତବ କରିବ ସତରେ। ପରାଶର ଉବାଚ ସୂତ୍ର ମାଗଧ ଏ କଥା ଶୁଣିବା ଶ୍ରବଣେ, ଯେ କର୍ମ କରିଲେ ପୃଥୁ ଭାବି ମନେ ମନେ। ତାହା ସେ ବର୍ଣ୍ଣନା କରି ଆରମ୍ଭିଲେ ସ୍ତବ, ସବୁରି ମନେ ବଢ଼ିଲା ଆନନ୍ଦ ଉତ୍ସବ।